ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ମଧ୍ୟ 3 ଗୋଟି ନକ୍ଷତ୍ର ରହିଛି। ବିଶାଖା ବିଛା 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8। ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଭୟ ଓ ଆଶଙ୍କା ମଧ୍ୟରେ ଆପଣ ଏ ମାସଟି ଅତିବାହିତ କରିବେ। ବନ୍ଧୁ ବିରୋଧ, ପଡ଼ୋଶୀଙ୍କ ସହ କଳହ ହୋଇପାରେ। ବିଦେଶ ଭ୍ରମଣ ଯିବାର ସମ୍ଭାବନା ଆପଣଙ୍କର ଏ ମାସରେ ରହିଛି ବା କୌଣସି ତୀର୍ଥକ୍ଷେତ୍ରକୁ ମଧ୍ୟ ଆପଣ ଏ ମାସରେ ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଏ ମାସରେ ନିଶ୍ଚିତ ପ୍ରଶଂସିତ ହେବେ। ଉପରିସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଉପରିସ୍ଥ ଅଧିକାରୀ ଆପଣଙ୍କର ଏ ମାସରେ ଖୁସି ବ୍ୟକ୍ତ ନିଶ୍ଚିତ କରିବେ। ଆୟ ମଧ୍ୟମ ଧରଣର ହେବ। ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଲେ ମଧ୍ୟ ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପାରିବାରିକ ସମସ୍ୟା ଆପଣଙ୍କର ଯଦି ଥାଏ ତାହେଲେ ତାହା ଏଇ ମାସରେ ସମାଧାନ ହୋଇଯିବ। ଭୂମି ବା ସ୍ୱର୍ଣ୍ଣ ଆପଣ ଏ ମାସରେ କ୍ରୟ କରିବେ ବା କ୍ରୟ କରିବା ପାଇଁ କୌଣସି ଯୋଜନା କରିବେ। କୌଣସି ବନ୍ଧୁ ବିୟୋଗ ମନକୁ ସାମୟିକ ବିଚଳିତ କରିପାରେ। ଶୁଭକର୍ମ ପାଇଁ ଆପଣଙ୍କର ଏ ମାସରେ ପଥ ପରିଷ୍କାର ହୋଇଯିବ। ଏହି ରାଶି ଜାତ ମହିଳାମାନେ ଗର୍ବୀ ଅହଙ୍କାରୀ ହେବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ନିଶ୍ଚିତ ଭାବରେ ସଫଳ ହେବେ। ଏହି ବିଛା ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଜୁଲାଇ 20, 21, 22, 23 ଏବଂ 24। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପନ୍ତି। ପୁନଶ୍ଚ କହୁଛି ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଜନ୍ମଜାତକରେ ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭ ଫଳ ପାଇବେ ଏବଂ ଯଦି କୌଣସି ଅଶୁଭ ଫଳ ଥାଏ ତାହା କିଞ୍ଚିତ ମାତ୍ରାରେ ନିଶ୍ଚୟ ଦୂରୀଭୂତ ହୋଇଯିବ।